କଣ କରୁଛ କଣ ଟାଇପିଂ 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 ଯଦି କରୁଛ ସି କଣ କରୁଛ ମାନେ ଇଏ କଣ ଟାଇପିଂ ଗେମ୍ ଖେଳୁଛ ଅନଲାଇନ ହଁ ଓ ଡବ୍ଲ୍ୟୁ କଣଟା କରୁଛ ଓ ଡବ୍ଲ୍ୟୁ ବଗ ଏନି ଏନି ମେ ମେ ସବୁ ପଳେଇଲା ତାମାନେ ଫେଲୁଅର ଏନ୍ ଆର୍ ନା କ'ଣ ସେଟା ତାପରେ ଏଣ୍ଟର ମାରିବ ତମେ ଟାଇପିଂ ସ୍ପିଡ୍ ମାନେ ଟାଇପିଂ ସ୍ପିଡ୍ ବଢ଼ାଇବା ପାଇଁ କରୁଛ ଟି ନା କ'ଣ କରୁଛ ହଁ ଏଇଟା କ'ଣ ଜାଣି ହେଉନି ଆରୁ ଏଡି ମାଲି ରୋଡ଼ ଗେମ୍ ଓଭର ଆରୁ ତମକୁ କିଏ ଏମିତି କହୁଛି କିଏ ଟାଇପିଂ କରିବା ପାଇଁ ଏଇଟା କେମିତି କରନ୍ତି ତମେ ଏମିତି ଟାଇପିଂ କରିବା ପାଇଁ ତମକୁ କିଏ କହିଲା ଖାଲି ମୁଁ ଜାଣିଛି ଏଠି ଫର୍ମାଟ୍ରେ ହାତ ରଖିବ କିନ୍ତୁ ହବ ହଉନି କୋଉ ଫର୍ମାଟ ତମେ ଖାଲି ହାତଟା ରଖିବ କିନ୍ତୁ ଏଡେ ସେଡେ ମାରିବ ଏ ବି ସି ଡି ତାର ତମେ କୋଉଥିରେ ପକଉଛ କହିଲ ମତେ ଟି ଏଠୁ ଜେଡ ଏଇଟା ପକେଇବ ହଁ ଏ ବି ସି ଡି ଏଠୁ ମାନେ ନେ ଯୋ କାଣି ଆଙ୍ଗୁଠିରେ ଯୋ ରଖୁଛ ସେଟା କେମିତି କଣ ଟାଇପିଂ କରୁଛ ରଖିଆଟା ଜାଣିଛି ହଁ କୋଉଥିରେ କେମିତି କଣ ରଖିବ କହିଲ ଏଠୁ ବା ଜେ କେ ଏଲ ଆଉ ସେ ଏକ୍ସପ୍ଲେନେଟ ଚିହ୍ନ ବାସ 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 ଏଠୁ ତାପରେ ଏପଟେ ଏସ ଡି ଏଫ ମାଇକ୍ରୋଟ ୱାର୍ଡ ଖୋଲ ଖୋଲିଦେବି କିନ୍ତୁ ତାପରେ ଆଉ ବାଡ଼େଇ ଆସୁନି ବା ନା ମାଇକ୍ରୋଟ ୱାର୍ଡ ଖୋଲ ମୁଁ କହୁଛି ଏଗୁଡ଼ା ଅଭ୍ୟାସ କରୁଥିଲ ଏଇଗୁଡ଼ାକ ଅଭ୍ୟାସ କରୁଥିଲ ହଁ ଏପଟରୁ ଦେଖିକିରି ସେପଟେ ଟାଇପ୍ କରୁଥିଲ ହଁ ଏ ହବନି ସେମିତି ଶୁଣ ଗୋଟେ କାମ କର ତମ ନାଁ ହେଲା ମଣ୍ଟୁ ତମେ ସେଇ ଏମ୍ ଏ ଏନ୍ ଟି ୟୁ ପାଞ୍ଚଟା ଆଖିରୁ ଟାଇପ୍ କର ଏମ୍ ଏମ୍ ଏ ସ୍ପେସ୍ ଏମ୍ ଏ ଏମ୍ ହଁ ଏମ୍ ଏ ଏ ୟୁ ଏନ୍ ଟି ୟୁ ବାସ୍ ସ୍ପେସ୍ ଏମ୍ ଏ ଏନ୍ ଟି ୟୁ ହଁ ଏଇ ଜିନିଷଟାକୁ ତମେ ବଢ଼ାଅ ଯେ ବହି ଦେଖିକିରି ଯେଉଁ ଟାଇପିଂ କରୁଛ ସେଗୁଡ଼ା କ'ଣ ମାନେ ହବନି ମାନେ ଯଦି ଶିଖିବା ପାଇଁ ଚାହିଁବ ଇଏ ହବନି ଫର୍ମାଟ କିନ୍ତୁ ଓଲଟା ପଲଟା ହେଇଯାଉଛି ବା ଆରେ ହଉ କ'ଣ ଭୁଲ ହୁଅନ୍ତାନି କି ଏଇଟା ଧରିବାକୁ ମୋତେ ଅସୁବିଧା ସେ ବାଡ଼ିଆଟା ସେ ତ ଅସୁବିଧା ହବ ନୂଆ ନୂଆ ଯିଏ ଶିଖନ୍ତି ସେ ତ ଅସୁବିଧା ହବ ସେଥିରେ ନୂଆ କଥା କିନ୍ତୁ ତମେ ମାନେ ଇଏ ଏଥିରେ ତ ମାନେ ବିନା ଫର୍ମୁଲା ତ ବଢ଼ିଆ ଟାଇପିଂ କରିଦେଉଛ ବିନା ଫର୍ମୁଲା କରିଦେବି ଭାଇ ପୁରା ରକେଟ ଭଳିଆ ହାତ ଚାଲୁଛି ବିନା ଫର୍ମାଟ୍ରେ ଚାଟିଂ କରି କରି ହେଇଯାଇଛି ହଁ ସେ ମୋବାଇଲରେ ଚାଟିଂ କରିବ ମେସେଜ କରିବ ସେ ସେଇଆ ଠିକ ହ୍ୱାଟ୍ସଆପରେ ମେସେଜ କରିବ ହଁ ଏଇଟା ଏଇଟା ବିନା ଫର୍ମୁଲାରେ ତମେ କରୁଛ ହଁ ବିନା ଫର୍ମୁଲା ନା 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 ଶୁଣ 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 ତମେ ଏଇଠି ବହିଛ ହେଲା ଗୋଟେ କାମ କରିବ ତମ ସାମ୍ନାରେ ଯେଉଁ ଜାଗା ନାହିଁ କି ଇଏ ଜାଗାରେ ଟୋଟାଲି ଗୋଟେ ବଡ଼ ଏ ଥ୍ରୀ ସାଇଜ୍ର ପେପର୍ ଗୋଟେ ମାରିଦେବ ଏସ୍ ଡି ଏଫ୍ ଏସ୍ ଡି ଏଫ୍ରେ କେଉଁ କେଉଁ ଅକ୍ଷର ସେଗୁଡ଼ା ସବୁ ଟାଇପ୍ କରିହେବ ତାର ଗୋଟେ ଫର୍ମାଟ୍ ମୁଁ ପ୍ରିଣ୍ଟ ଆଉଟ୍ କରିଦେବି ସେଇଥିରୁ ଦେଖିକି କରିବ ସେଇଟା ଗୋଟେ କିନ୍ତୁ ଆଙ୍ଗୁଠିଟାକୁ ତମେ କମ୍ପଲସରି ରଖିବ ତମର କେଉଁଥିରେ ଏସ୍ ଡି ଏଫ୍ ଆଉ ଜେ କେ ଏଲ୍ ଏକ୍ସପ୍ଲେନ୍ ବାସ୍ ବାସ୍ ସେମିତି ରଖିବ ଟାଇପ୍ ଏତିକି ତ ଜାଣିଛି ଖାଲି ରଖିବାଟା ମନେ ଅଛି ନାହିଁ ତମେ ପୁରା ତମ ନାଁଟାକୁ ଇଏ କରୁନ ତ କେବଳ ତମ ନାଁଟାକୁ ଏଇ ଜିନିଷଟାକୁ ଅଭ୍ୟାସ କରିବ ଆଖି ବୁଝିକିରି ଯେମିତି ଜୋରରେ ବାଡ଼ିବ ସେମିତି ଅଭ୍ୟାସ କରିବ ଆରାମସେ ହେଇଯିବ ତମେ ଏ ବଦଳରେ ଏସ୍ ମାରିଛ ଗୋଟେ ଦେଖିଲି ବା ଭୁଲ ଆଉ ଦେଖୁଛି ହଉଛି ନା ନାଇଁ କ'ଣ ଭୁଲ ହୁଅନ୍ତାନି କି ଏସ୍ ବାଜି ଯାଉଛି ତେଣୁ ମୋତେ ଯିଏ ଯେତେବେଳେ ପଚାରନ୍ତି ଯେ ଭାଇ ଟାଇପିଂ ସ୍ପିଡ଼ଟା କେମିତି କ'ଣ ଆମେ ଟିକେ ମାନେ ଆମେ ଯେଉଁ ଟାଇପିଂ କରୁଛେ ନୂଆ ନୂଆ କେମିତି କ'ଣ ଶିଖିବା ଆଉ ଟାଇପିଂ ସ୍ପିଡ଼ଟା କେମିତି କ'ଣ ବଢ଼େଇବା ମୁଁ ତାଙ୍କୁ ଗୋଟିଏ ସଜେସନ୍ ଦିଏ ଯେ ଆପଣ ଯାହା ବି ଟାଇପିଂ କରୁଛନ୍ତି ଗୋଟେ ବହି ଫହି କିଛି ଧରନ୍ତୁନି ବହି ଧରିବେ ଯଦି ସେଥିରେ ଆପଣଙ୍କର ମୁଣ୍ଡଟା ବିନ୍ଧିବାଟା ଥାଏ କାରଣ ବହି ରହୁଛି ଗୋଟେ ପେଜ୍ ଗୋଟେ ପେଜ୍ ଭିତରେ ବହୁତ ସାରା ଜିନିଷ ଲେଖା ହେଇଥିବ ତେଣୁ ଆପଣ ସହଜ ଭାବରେ ଶିଖିବା ପାଇଁ ମାନେ ଆମ ଏ ଚାରିଟା ଆଙ୍ଗୁଠି କେଉଁଠି ରହିବ ଆଉ ବାଁ ହାତର ଚାରିଟା ଆଙ୍ଗୁଠି କେଉଁଠି ରହିବ ମୁଁ ଆପଣଙ୍କୁ କହିଦେଇଛି ଆପଣଙ୍କ ନିଜ ନାଁଟାକୁ ଆଗ ଅଭ୍ୟାସ କରନ୍ତୁ ଆପଣଙ୍କର ଭଲ ନାଁ ଯେମିତି ମାନେ ମୁଁ ମୋ ନାଁଟାକୁ ମିନକତନ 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 ମୁଁ ଏମିତି ବାରମ୍ବାର ଏମିତି ଲେଖି ଚାଲିଥିଲି ସମୟ ଥିଲା ମୁଁ ଏବେ ଅବଶ୍ୟ ମୁଁ ପୁରା ଆଖି ବନ୍ଦ କରିଲି ଟାଇପିଂ କରୁଛି କିଛି ନା ଯେମିତିକି ସପୋଜ୍ ମଣ୍ଟୁ ବର୍ତ୍ତମାନ ମଣ୍ଟୁ ଆସିଲା ସେ ବର୍ତ୍ତମାନ ମୁଁ ତାକୁ କହିଲି କି ତମ ନାଁଟାକୁ କେବଳ ମଣ୍ଟୁ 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 ହାଇପେନ୍ ମଣ୍ଟୁ ହାଇପେନ୍ ମଣ୍ଟୁ ହାଇପେନ୍ ଏଇଭଳିଆ ଟାଇପିଂ କରିବା ପାଇଁ ମୁଁ ତାକୁ ସଜେଷ୍ଟ କଲି ତ ସେ ସେଇଭଳିଆ ଏବେ ଅଭ୍ୟାସ କରୁଛନ୍ତି ବହିକୁ ଗୋଟେ ମୋଟା ବହିକୁ ଧରିକିରି ଗୋଟେ ପେଜ୍କୁ ଧରିକିରି କେବେ ବି ଆପଣ ଟାଇପିଂ ଅଭ୍ୟାସ କରନ୍ତୁନି ମୁଣ୍ଡ ବିନ୍ଧିବ ତେଣୁ ସପୋଜ୍ ଆପଣ ଆଉ ଗୋଟେ ଜିନିଷ ବି ଅଭ୍ୟାସ କରିବେ ମନେ କରନ୍ତୁ ଆପଣ ଲେଖିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏଇଭଳିଆ ସବୁ ଲେଖିଲେ ଏକା ଚାଲିବ ତ ଏଇ ପ୍ରୋସେସ୍ରେ ଆପଣ ଅଭ୍ୟାସ ହେଇଯିବ ସ୍ପିଡ଼୍ରେ ଭଲ ଅଭ୍ୟାସ ହେଇଯିବ ଟାଇପିଂ କରିପାରିବେ କିଛି ଅସୁବିଧା ହେବନି କିନ୍ତୁ ମୋଟା ବହିଟେ ଯଦି ଧରିବେ କିମ୍ବା ଡାଇରେକ୍ଟ ଯଦି ଗୋଟେ ଅଧିକା ଟାଇପିଂ କରିବା ପାଇଁ ଚେଷ୍ଟା କରିବେ ତାହେଲେ ମାନେ ବିରକ୍ତ ଲାଗିବ ମୁଁ ଟାଇପିଂ ହେଉଛି ମାନେ ଯେତେ ମାନେ ଶିଖିଯିବେ ଯଦି ବହୁତ ସହଜ ଆଉ ଯଦି ନ ଶିଖିବେ ମାନେ ବହୁତ କଷ୍ଟ ତେଣୁ ସେଇଭଳିଆ ଆପଣ ଅଭ୍ୟାସ କରନ୍ତୁ ନିଜ ନାଁଟାକୁ ଆଗ
ଟାଇପିଂ କରିବାର ଗୋଟେ ଅଭ୍ୟାସ କରନ୍ତୁ, କିମ୍ବା ପର୍ଟିକୁଲାର ଗୋଟିଏ ଶବ୍ଦକୁ ଆପଣ ଟାଇପିଂ କରିବା ଅଭ୍ୟାସ କରନ୍ତୁ। ଓଡ଼ିଆ ଟାଇପିଂ ବହି ବି ମୋ ପାଖରେ ଅଛି, ଏସବୁ ବହି ଗୁଡ଼ାକ ବର୍ତ୍ତମାନ ଷ୍ଟକ୍ ଅଛି। ଏ ବହି ଗୁଡ଼ାକ ଯଦି ନେବା ପାଇଁ ଚାହିଁବେ ତେବେ ମୋତେ କଲ୍ କରନ୍ତୁ, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ବହି ଗୁଡ଼ାକ ଆପଣ ନେଇପାରିବେ। ତାପରେ ଯଦି ଫଟୋସପ୍ର ଭିଡ଼ିଓ କ୍ଲାସ୍ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଫଟୋସପ୍ର ଭିଡ଼ିଓ କ୍ଲାସ୍ ମୋ ପାଖରେ ଅଛି। ଫଟୋସପ୍ ପେଜ୍ ମୋର କୋରେଲ୍ର ଏଗୁଡ଼ା ସବୁ ଡିଟିଭି କୋର୍ସ, ଗ୍ରାଫିକ୍ ଡିଜାଇନ୍ କୋର୍ସ ଏଗୁଡ଼ା ସବୁ ଅଛି। ଆପଣ ଶିଖିକି ଆପଣ ଆରାମସେ କମ୍ପ୍ୟୁଟର ଶିଖିପାରିବେ।